ଇନ୍ଦ୍ରେଶ୍ୱର ହେଉଛନ୍ତି ପ୍ରସିଦ୍ଧ ଠାକୁର, ଯାହାକି ଗୁଆ ନଡ଼ିଆ ଯେକୌଣସି ବ୍ୟକ୍ତି ମାନସିକ ରଖିଲେ ମାନସିକ ବାବା ଇନ୍ଦ୍ରେଶ୍ୱର ପୂରଣ କରନ୍ତି। ଆମେ ମା ଟିଭି ମାଧ୍ୟମରେ ସିଧା ଖବର ଲାଇଭ୍ ଦେଖିବା ଇନ୍ଦ୍ରେଶ୍ୱର ବାବାଙ୍କର ସିଧା ଖବର ଲାଇଭ୍ ମା ଟିଭି ଫେସବୁକ୍ ମାଧ୍ୟମରେ। ପୁରୀ ଜିଲ୍ଲା ଓଲ ଗ୍ରାମରେ ଥିବା ବାବା ଇନ୍ଦ୍ରେଶ୍ୱର ଦେବ ହେଉଛନ୍ତି ପ୍ରସିଦ୍ଧ ଠାକୁର। ଯେକୌଣସି ବ୍ୟକ୍ତିଙ୍କର ଚୋରି ହେଉ ବାବାଙ୍କ ପାଖରେ ଗୁଆ ନଡ଼ିଆ ବସାଇଲେ ମାନସିକ ପୂରଣ ହୁଏ। ବାବା ଇନ୍ଦ୍ରେଶ୍ୱର ହେଉଛନ୍ତି ପ୍ରସିଦ୍ଧ ଠାକୁର, କାହିଁକି ନା ଯେକୌଣସି ଚୋରି ହେଲେ ବାବାଙ୍କ ପାଖରେ ଗୁଆ ନଡ଼ିଆ ବସାଇଲେ ଇନ୍ଦ୍ରେଶ୍ୱର ଦେବଙ୍କ ପାଖରେ ମାନସିକ ପୂରଣ କରନ୍ତି ବାବା ଇନ୍ଦ୍ରେଶ୍ୱର ଦେବ। ବାବା ଇନ୍ଦ୍ରେଶ୍ୱର ହେଉଛନ୍ତି ପ୍ରସିଦ୍ଧ ଠାକୁର। ଗୋଟିଏ କଥା ଅଛି, ଗୋଟେ ଗାଈ ଗୋଠ ନେଇ ଗୋଟେ ଗଉଡ଼ ଗାଈ ଜଗିବାକୁ ଯାଏ ସଦାସଦ, କିନ୍ତୁ ସେ ଗଉଡ଼ ଦେଖେ ଗୋଟେ ହୁଙ୍କା ମୂଳେ ଗୋଟେ ଗାଈ ସଦାସର୍ବଦା ଠିଆ ହେଉଛି, କ୍ଷୀର ଦେଉଛି। ପୁରୀ ରାଜା ସେଙ୍କ ସ୍ୱପ୍ନ ହେଲା ଏ ଜାଗାରେ ମନ୍ଦିର କରିବା ପାଇଁ। ଓଲ ଗ୍ରାମରେ ରାଜା ମନ୍ଦିର ପ୍ରତିଷ୍ଠା କରିଥିଲେ ପୁରୀ ରାଜା। ଆପଣମାନେ ଦେଖିପାରିବେ ମା ଟିଭି ମାଧ୍ୟମରେ ସିଧା ଖବର ଲାଇଭ୍ ବାବା ଇନ୍ଦ୍ରେଶ୍ୱର ଦେବଙ୍କ ପୀଠରେ ମା ଟିଭିରେ ସିଧା ଲାଇଭ୍ ଖବର ଆପଣ ଦେଖିପାରିବେ। ମା ଟିଭି ମାଧ୍ୟମରେ ସିଧା ଖବର ଲାଇଭ୍ ଗୁଆ ନଡ଼ିଆ ଯେକୌଣସି ବ୍ୟକ୍ତି ବାବା ଇନ୍ଦ୍ରେଶ୍ୱର ଦେବଙ୍କ ପାଖରେ ବସାଇଲେ ମାନସିକ ପୂରଣ ହୁଏ। ଆପଣମାନଙ୍କର ଯେବେ ଚୋରି ହେଇଥିବ ଯେକୌଣସି ଜିନିଷ ଇନ୍ଦ୍ରେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ବସାଇଲେ ମାନସିକ ପୂରଣ ହୁଏ। ଲୋକ କଥାରେ ସଦାସର୍ବଦା ବିଶ୍ୱାସ କରନ୍ତି ବାବା ଇନ୍ଦ୍ରେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ଗୋଟିଏ ଗଉଡ଼ ଗାଈ ଜଗିବାକୁ ନେଇ ସଦାସର୍ବଦା ଯାଏ, ହୁଙ୍କାରେ ନାଗସାପ ରହୁଥିଲା, କ୍ଷୀର ବି ଦେଉଥିଲା ଗାଈ। ଗଉଡ଼ ସଦାସର୍ବଦା ଦେଖିଲା ଗୋଟେ ଗାଈ ସଦାସର୍ବଦା ହୁଙ୍କା ମୂଳେ କ୍ଷୀର ଦେଉଛି। ଆପଣମାନେ ଦେଖିପାରିବେ ବାବା ଇନ୍ଦ୍ରେଶ୍ୱର ଦେବଙ୍କର ଯେଉଁ ଭକ୍ତମାନେ ପିତ୍ତଳର ନାଗସାପ ଦାନ କରିଛନ୍ତି ପ୍ରଚୁର ଭାବରେ। ଆପଣ ମା ଟିଭି ମାଧ୍ୟମରେ ସିଧା ଖବର ଲାଇଭ୍ ଦେଖିପାରିବେ। ମା ଟିଭି ଫେସବୁକ୍ ମାଧ୍ୟମରେ ବାବା ଇନ୍ଦ୍ରେଶ୍ୱର ଦେବଙ୍କ ପୀଠର ସିଧା ଖବର ଲାଇଭ୍ ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ପାଇଁ ମା ଟିଭି ସିଧା ଖବର ଲାଇଭ୍ ପ୍ରସାରଣ କରୁଛି। ଇନ୍ଦ୍ରେଶ୍ୱର ଦେବଙ୍କ ପୀଠରୁ ମା ଟିଭି ମାଧ୍ୟମରେ ଫେସବୁକ୍ ମାଧ୍ୟମରେ ସିଧା ଖବର ଲାଇଭ୍ ଆପଣ ଦେଖିପାରିବେ। ଦାମୋଦର ଜେନା, ଭିଲେଜ ଓଲ, ଚନ୍ଦନପୁର ଥାନା, ଜିଲ୍ଲା ପୁରୀ। ବାବା ଇନ୍ଦ୍ରେଶ୍ୱର ଓଲ ବେଦପଡ଼ା ଗ୍ରାମରେ ଅବସ୍ଥିତ ବାବାଙ୍କର ମନ୍ଦିର। ଆଜ୍ଞା। ବାବାଙ୍କର ମହିମା ହେଉଛି ଅନନ୍ତଙ୍କର। ଆଜ୍ଞା। ଯେକୌଣସି ଯିଏ ଯାହା ମାନସିକ କରେ ଏଠି ପୂରଣ ହୁଏ। ଆପଣ ଜଣେ ଗ୍ରାମବାସୀ, ବାବାଙ୍କ ବିଷୟରେ ଆପଣ କ'ଣ କହିବେ? ଶୁଣନ୍ତୁ, ଏଠି ଠାକୁର ପ୍ରଥମେ ଉଭା ହେଇଥିଲେ ଓଲବଣରୁ। ସେଇଦିନୁ ଗାଁ ନାଁ ଓଲ ହେଇଥିଲା। ସେଇଦିନ ଠାରୁ ଠାକୁରଙ୍କର ପ୍ରତ୍ୟେକ ମହିମା ଯେଉଁ କି ଏଠି ଯିଏ ଥରେ ଆସିଛି ସେ ଆଉ ସେକେଣ୍ଡ ଖାଲି ଫେରିକି ଯାଇନାହିଁ। ଆପଣ ଯେମିତି ଡାକିବେ ସେମିତି ପାଇବେ। ଏଠି ବେଶୀ ଫେମସ୍ ହେଉଛି ଗୁଆ ନଡ଼ିଆ ବସାଇବା। ଯେଉଁ ମାନସିକ କରି ଗୁଆ ନଡ଼ିଆ ବସାଇବେ, ଗୁଆ ନଡ଼ିଆ ବସାଇବା ମାନସିକ କରିବେ 7 ଦିନ ଅଛି, 21 ଦିନ ଅଛି, 42 ଦିନ ଅଛି, ଆପଣ ପାଇବାର ଥୟ।